ଗୁରୁତର ଆର୍ଥିକ ସଙ୍କଟ ଭିତରେ ଅସନ୍ତୋଷ ରନିଆ। ଶ୍ରୀଲଙ୍କାର ରାମକୁମ୍ଭାରେ ସ୍ଥିତି ଅସମ୍ଭାଳ ହେବାରୁ ସେଠାରେ ଜାରି କରାଯାଇଛି କର୍ଫ୍ୟୁ। ଆନ୍ଦୋଳନରତ ନାଗରିକଙ୍କ ଉପରେ ପୁଲିସ ଗୁଳି ଚାଳନା କରିଛି, ଯାହାଫଳରେ ଜଣଙ୍କର ମୃତ୍ୟୁ ହେବା ସହ 20 ଜଣ ଆହତ ହେବା ପରେ ସ୍ଥିତି ଏବେ ସାଙ୍ଘାତିକ ହୋଇଛି। ହଜାର ହଜାର ଲୋକ ରାଜରାସ୍ତାକୁ ଆସି ଟାୟାର ଜାଳିବା ସହ ପ୍ରମୁଖ ରାସ୍ତାଗୁଡ଼ିକୁ କବ୍ଜା କରିଛନ୍ତି। ଶ୍ରୀଲଙ୍କାରେ ସେବାରତ ଭାରତୀୟ ତୈଳ କମ୍ପାନୀ ତୈଳତର 65% ବଢ଼ାଇବା ପରେ ଉତ୍ତେଜନା ତୀବ୍ର ହୋଇଥିଲା। ସେପଟେ ଜରୁରୀ ଆର୍ଥିକ ସହାୟତା ଲାଗି ଆନ୍ତର୍ଜାତିକ ମୁଦ୍ରା ପାଣ୍ଠି ବା IMF ନିକଟରେ ଶ୍ରୀଲଙ୍କା ସରକାର ଅନୁରୋଧ କରିଛନ୍ତି। ଆମେରିକା ଗସ୍ତରେ ଯାଇଥିବା ଅର୍ଥମନ୍ତ୍ରୀ ଅଲି ସାବ୍ରିଙ୍କ ନେତୃତ୍ୱାଧୀନ ପ୍ରତିନିଧି ମଣ୍ଡଳୀ ଏହି ସହାୟତା ଅନୁରୋଧ କରିଛନ୍ତି। ସେମାନେ IMF ପରିଚାଳନା ନିର୍ଦ୍ଦେଶକ କ୍ରିଷ୍ଟାଲିନା ଜିଓର୍ଜିଭାଙ୍କୁ ୱାଶିଂଟନରେ ଭେଟି ଜରୁରୀ ଆର୍ଥିକ ବ୍ୟବସ୍ଥା ବା RFI ଜରିଆରେ ସହାୟତା ଲାଗି ଆଲୋଚନା କରିଥିଲେ। ସଙ୍କଟଗ୍ରସ୍ତ ତଥା IMFର ସଦସ୍ୟଭୁକ୍ତ ରାଷ୍ଟ୍ରକୁ RFI ଜରିଆରେ ସହାୟତା କରିବା ଲାଗି IMFରେ ବ୍ୟବସ୍ଥା ରହିଛି। ଶ୍ରୀଲଙ୍କା ସରକାର IMF ନିକଟରେ $4 ବିଲିୟନ ସହାୟତା ଲାଗି ଅନୁରୋଧ କରିଛନ୍ତି। RFI ଜରିଆରେ ଶ୍ରୀଲଙ୍କାକୁ ସହାୟତା କରିବା ଲାଗି ମଧ୍ୟ ଭାରତ IMFକୁ ଅନୁରୋଧ କରିଛି।